ଓଡ଼ିଆ ଘର ଚିକେନ୍ ଝୋଳ ଦେଖନ୍ତୁ। ଇଏ ହେଉଛି ଆମ ରୋଷେଇ ଘର। ଇଏ ହେଉଛି ଆମର ଚିକେନ୍ ରନ୍ଧା ହେଇଛି। ୱାଇଫ୍ ଯିଏ ସେ ରାନ୍ଧିଛନ୍ତି ଦେଖନ୍ତୁ। ଏଠି ଚିକେନ୍ ରନ୍ଧା ଯାଇଛି। ତାପରେ ଏଇ ଆମର ଦେଖନ୍ତୁ ଏଠି ରୋଷେଇ ଘର ଚାଲିଛନ୍ତି। ବଢ଼ା ଚାଲିଛି ଏଠି ବସିଗଲେଣି ଫାଦର। ଚିକେନ୍ ଖାଇବା ନେଇ ଦୁଇଟା ପିଲା ଆସୁଛନ୍ତି ଆମ ଘରକୁ। କଣ ଚିକେନ୍ ତମେ ଖାଇବ କି? ତମେ ଚିକେନ୍ ଖାଇବ? ଆଉ କଣ ତମେ ଖାଇବା ନେଇକି ଇଚ୍ଛା କରୁଛ? ଏବେ ଚିକେନ୍ ଆସିଯିବ। ପତର ବଢ଼ା ହେଇସାରିଲାଣି। ତାପରେ ବଢ଼ା ଚାଲିଛି ସେପଟେ ଚିକେନ୍। ଦେଖିବା କିପରି ଚିକେନ୍ ଆମର ବଢ଼ା ଯାଉଛି। ବଢ଼ା ଚାଲିବ। ଚିକେନ୍ ବାଢ଼ୁଛନ୍ତି।